ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ନିଯୁକ୍ତିରେ ଆପଣମାନଙ୍କୁ କିଛି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳୁଛି ଏବଂ ଏଥିରେ ଦରମା 15,000 ଟଙ୍କାରୁ ଆରମ୍ଭ କରିକି 50,000 ଟଙ୍କା ପର୍ଯ୍ୟନ୍ତ ରହୁଛି। ଆପଣମାନଙ୍କ ପାଇଁ ଏଥିରେ କିଛି ସାକ୍ଷାତକାର ରହିଛି ଏବଂ ଏଥିରେ ଫର୍ମ ଆବେଦନ କରିବା ପ୍ରୋସେସ୍ ମଧ୍ୟ ରହିଛି। ତେବେ ଏଥିରେ ଯେଉଁ ଡିଟେଲ୍ସ ଅପଡ଼େଟ୍ ଆସିଛି ତା'ର ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଏହା ହେଉଛି ତା'ର PDFଟି ଯେଉଁଥିରେ ସମ୍ପୂର୍ଣ୍ଣ କ୍ରାଇଟେରିଆ ମେନ୍ସନ୍ କରାଯାଇଛି। ରିକ୍ରୁଟମେଣ୍ଟ ଅପଡ଼େଟ୍ ଅନୁସାରେ ଯାହା ଯାହା ସୂଚନା ଆସିଛି ସେ ସବୁକୁ ମୁଁ ଆପଣମାନଙ୍କ ସହିତ ସେୟାର୍ କରିବି ବର୍ତ୍ତମାନର ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ଯାଏଁ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ଟିଏ କରିବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ। ଆଗାମୀ ଅପଡ଼େଟ୍କୁ ଆପଣମାନେ ଆପଣମାନଙ୍କ ମୋବାଇଲ୍ ଥ୍ରୁରେ ଦେଖିପାରିବେ ଏବଂ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କ ପାଇଁ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ର ଲିଙ୍କ୍ ରହିଛି, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ୍ରେ ଜଏନ୍ କରିପାରିବେ। ପୂର୍ବରୁ ଦିଆଯାଇଥିବା ସମସ୍ତ ଅପଡ଼େଟ୍କୁ ସେଠାରେ ଆପଣମାନେ ପାଇପାରିବେ ଏବଂ ଯଦି ଆବେଦନ କରିନଥିବେ ତାହେଲେ ସେଠି ଆପ୍ଲାଏ ବି କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଉଛି ଯାହାକି ଆପଣମାନଙ୍କର ଅଫିସିଆଲି PDFରେ ଆସିଛି। ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି କେଉଁ କେଉଁ ପୋଷ୍ଟରେ ଏବଂ କେଉଁଠି ରହିଛି। ଯାଜପୁର ଜିଲ୍ଲାର ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିପାଇଁ ଇଲିଜିବୁଲ୍, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏ ଫର୍ମକୁ ଆପ୍ଲାଏ କରିପାରିବେ ବା ଏଥିରେ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ଏଠି ଆପଣମାନଙ୍କର ପୋଷ୍ଟ କ'ଣ ରହିଛି, ମେଡ଼ିକାଲ ଅଫିସର ପୋଷ୍ଟ ରହିଛି, ପେଡ଼ିଟେରିସିଆନ୍ ପୋଷ୍ଟ ରହିଛି, ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ରହିଛି, ଅପ୍ଟୋମେଟିଷ୍ଟ ପୋଷ୍ଟ ରହିଛି, ଯେଉଁଥିପାଇଁ ସାଲାରୀ ବହୁତ ବଢ଼ିଆ ରହିଛି। ଯଦି ଆମେ ଦେଖିବା ମେଡ଼ିକାଲ ଅଫିସର ପାଇଁ 69,511 ଟଙ୍କା ସାଲାରୀ ମିଳୁଛି ଏବଂ ପେଡ଼ିଟିସିଆନ୍ ପାଇଁ 74,390 ଟଙ୍କା ସାଲାରୀ ମିଳୁଛି। ବ୍ଲକ୍ ଡାଟା ମ୍ୟାନେଜର ଏବଂ ଅପ୍ଟୋମେରିଟିଷ୍ଟ ସେଥିରେ ଆପଣମାନଙ୍କର 15,100 ଟଙ୍କା ସାଲାରୀ ମିଳୁଛି। ଅଦର ଏଥିସହିତ ଆପଣମାନଙ୍କର ଅଦର ଆଲାଉନ୍ସେସ୍ ରହିଛି ଯାହାକି ଆପଣମାନଙ୍କୁ ଏଥିରେ ଚାକିରି ପାଇଲେ ଆପଣମାନେ ଜାଣିପାରିବେ। ଏଠି ପୋଷ୍ଟର ଡିଟେଲ୍ସ ରହିଛି କେଉଁ କେଉଁ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ରହିଛି ଆପଣମାନେ ଦେଖିପାରିବେ ଏବଂ ଏଥିପାଇଁ ଇଲିଜିବିଲିଟି କଣ୍ଡିସନ୍ ସବୁ ଏଠି ମେନ୍ସନ୍ କରାଯାଇଛି। ଯଦି ଆପଣମାନେ ମେଡ଼ିକାଲ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଆପଣମାନଙ୍କର ଯେଉଁ ଷ୍ଟ୍ରିମ୍ରେ ଯେଉଁ ପୋଷ୍ଟରେ ଆପଣମାନେ ଆବେଦନ କରିବେ ସେଥିରେ ଆପଣମାନଙ୍କର MBBS ହାସଲ କରିଥିବା ଆବଶ୍ୟକ ରହିଛି। ଆପଣମାନେ ଯଦି MBBS ହାସଲ କରିଥିବେ ତାହେଲେ ମେଡ଼ିକାଲ ଅଫିସର ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପେଡ଼ିଟିସିଆନ୍ ପାଇଁ ବି ଆପ୍ଲାଏ କରୁଛନ୍ତି ଏଠି ମଧ୍ୟ ଆପଣମାନଙ୍କର MBBS ଆବଶ୍ୟକ କରୁଛି। ପେଡ଼ିଟିସିଆନ୍ରେ ଆପଣମାନେ MBBS କମ୍ପ୍ଲିଟ୍ କରିଥିବେ। ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଆପଣମାନଙ୍କର ଗ୍ରାଜୁଏସନ୍ ଆବଶ୍ୟକ କରୁଛି, 50% ଏଗ୍ରିଗେଟ୍ ମାର୍କ କରିଥିବେ ତାହେଲେ ଆପ୍ଲାଏ କରିପାରିବେ ଏବଂ ଅପ୍ଟୋମେଟ୍ରିକ୍ସ ପାଇଁ ଆପଣମାନେ ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ ଅପ୍ଟୋମେଟ୍ରିରେ ତାହେଲେ ଆବେଦନ କରିପାରିବେ। କେବଳ ଆପଣମାନଙ୍କର ମେଡ଼ିକାଲ ଅଫିସର ଯେଉଁ ପୋଷ୍ଟ ରହିଛି ଏବଂ ପେଡ଼ିଟେସିଆନ୍ ପୋଷ୍ଟ ରହିଛି ଏଥିପାଇଁ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପଣମାନେ ଯାଜପୁରର ଜିଲ୍ଲା ସ୍ୱାସ୍ଥ୍ୟ ସମିତିକୁ ଯାଇକି ସେଠି ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଇଣ୍ଟରଭ୍ୟୁ ଡେଟ୍ କ'ଣ ରହୁଛି ନା 7/6/2022 ଏହି ତାରିଖରେ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ ରହୁଛି ଏବଂ ଏଠି ଯେଉଁ 5 ନମ୍ବର 6 ନମ୍ବରର ପୋଷ୍ଟ ରହିଛି ବ୍ଲକ୍ ଡାଟା ମ୍ୟାନେଜର ଅପ୍ଟୋମେଟିଷ୍ଟ ଏଠି ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋଭାଇଡ଼ କରାଯାଉଛି ଯାହାର PDFର ଶେଷ ପେଜ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ମିଳିଯିବ। ଆପଣମାନେ 6/6/2022 ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ୍କୁ ପହଞ୍ଚାଇବେ ଏହି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯାଜପୁରର ଠିକଣାରେ। ଏବଂ ଏଥିସହିତ ଆପଣମାନଙ୍କର ଏଠି ସିନିୟର ଟ୍ରିଟମେଣ୍ଟ ଲାବୋରେଟୋରୀ ସୁପରଭାଇଜର ଏବଂ କ୍ଲିନିକାଲି ଫିଜିଓଥେରାପି ଫିଜିଓଲୋଜି ଯେଉଁଥିରେ କି ଆପଣମାନଙ୍କର ଟୋଟାଲ 2 ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି। ଏଠି ଆପଣମାନଙ୍କର ସେମ୍ କ୍ରାଇଟେରିଆ ରହିଛି 7/6/2022 9:30 ଆପଣମାନଙ୍କର CDM PHO ଯାଜପୁର ଠାରେ ଆପଣମାନଙ୍କର ଏଇ ଯେଉଁ ନିଯୁକ୍ତି ଭିତ୍ତିକ ଇଣ୍ଟରଭ୍ୟୁ କରାଯିବ ଯେଉଁଥିରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଭାଗ ନେଇପାରିବେ। ଅଧିକ ସୂଚନା ପାଇଁ ଆପଣମାନେ www.jajpur.nic.inକୁ ଭିଜିଟ୍ କରିପାରିବେ, ଏଠି ସମ୍ପୂର୍ଣ୍ଣ ଅପଡ଼େଟ୍ ମେନ୍ସନ୍ କରାଯାଇଛି। ଏବଂ ଏଥିସହିତ ଆପଣମାନଙ୍କର ଏଥିରେ ବୟସ ସୀମା 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର, 70 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଯେକୌଣସି ପୋଷ୍ଟକୁ ବି ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଇଲିଜିବଲ୍ ଫର୍ମକୁ ଆପ୍ଲାଏ କରିବା ପାଇଁ, କାହିଁକିନା ଏଠି ଯେଉଁ ଇଲିଜିବିଲିଟି କଣ୍ଡିସନ୍ ରହିଛି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଲିଜିବଲ୍ ହେଉଛନ୍ତି ଉକ୍ତ ବୟସ ସୀମା ଭିତରେ ବିଲଙ୍ଗ୍ସ କରୁଛନ୍ତି ତାହେଲେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଏଠି ଇଣ୍ଟରଭ୍ୟୁ ବେସିକ୍ ଏବଂ ଅଫ୍ଲାଇନ୍ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। କିଛି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିଛି ଏବଂ କିଛି ପୋଷ୍ଟ ପାଇଁ ଆପ୍ଲିକେସନ୍ ପ୍ରୋଭାଇଡ଼ କରାଯାଉଛି।
तेज एथिरे आपण मानकर कोनोसी एप्लीकेशन फीस लागुना ही सिलेक्शन प्रोसीजर आपण मानकर इंटरव्यू बेसिक रे करा जीवो। अधिक सूचना पे आपण माने ऑफिशियल साइट विजिट करंतु जार लिंक आपण मानको डिस्क्रिप्शन रे प्रोवाइड करा जाई छी। तबे जों जों प्रोसेस रे आपण मानकर इंटरव्यू रहबो जते तारीख रे इंटरव्यू रहबो सेही तारीख रे आपण माने इंटरव्यू दबो जिवे एवं दुई जोट पोस्ट को कहि रखिलि मु आपण मानकर जोथरे कि आपण माने फॉर्मेट सहित एप्लीकेशन को प्रोवाइड करिवे सेइटा को आपण माने 6/6/2022 पूर्वरु एप्लीकेशन सबमिट करि परिवे। तेबे एही फ्रेंड्स आपण मानकर पोस्ट कॉन्ट्रैक्चुअल बेसिक रे रहिबो जाजपुर ओडिसा रे आपण मानको एही नियुक्ति दिया जिवो जदि आपण माने एथिरे नियुक्ति पाउछंती। तेबे जेउ माने इंटरेस्टेड अछंती फॉर्म को अप्लाई करिया पई निश्चित रूपे जानि रखंतु एही पीडीएफ रो शेष पेज रे एप्लीकेशन नो फॉर्मेट रहिछि जहाको आपण मानको डाउनलोड करिवार अछि। एप्लीकेशन टिको ठीक से पढ़ी कि एथिरे फिलअप करिवे कैपिटल लेटर रे फिलअप करिवे एवं जेउ ठिकाना म आपण मानको कहि रखिछि सीडीएम पीएचओ जाजपुर सेठिक आपण मानको 6/6/2022 पूर्वरो अप्लाई करिवार अछि एवं इंटरव्यू दो चाहौछंती ताहाले आपण माने 7/6/2022 रे जाई कि इंटरव्यू देई परिवे। एथि सहित ई गुरुत्वपूर्ण सूचना रे बस एतिकि थिला आपण मान पई जहां भी अपडेट आसीथिला जाजपुर सीडीएम पीएचओ तरफरो आपण मानको संपूर्ण रूपे जणाई रखिली। तो फ्रेंड्स आशा करूँ यही अपडेट टी आपको निश्चिंत रूपे भल लगी भल लगी वीडियो टी को लाइक करूँ सांगसाथी सहित सेयार करने को जमार भूलु ना चैनल को प्रथम थर को विजिट करते चैनल को सब्सक्राइब करूँ नोटिफिकेशन बेल को क्लिक करके ऑल सेट करूँ नेक्स्ट अपडेट को आपने देखिपारे आम चैनल जरिए और टेलीग्राम को जॉइन करूँ वीडियो डिस्क्रिप्शन में आपको टेलीग्राम चैनल लिंक मिल जाए। इस वीडियो को बस एति शेष करवा नेक्स्ट एपिसोड देखा पुणी से आप तथ्य नहीं आसवि से पर्यटन विदाय दिंतु। जय जगन्नाथ।